ସନ୍ଧ୍ୟା ନମସ୍କାର। ବହୁତ ସମୟ ଧରି ଆପଣ ଅପେକ୍ଷା କଲେଣି, ଧୈର୍ଯ୍ୟରେ ମାନେ ବିଞ୍ଚଣା ବିଞ୍ଚୁଛନ୍ତି, ମାନେ ଗରମ ସେଠି ହେଉଛି ଜୋରରେ। ନଭେମ୍ବର ମାସର ଶେଷ ଅଧାରେ ମଧ୍ୟ ଏଇ ଗରମ ଦେଖାଉଛି ଯେ ଗୋଟାଏ କିଛି ଅସୁସ୍ଥ ଜିନିଷ ଚାଲିଛି ପୃଥିବୀରେ। ସେ ଯାହା ହେଉ, ବର୍ତ୍ତମାନ ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ବହି ଉଦ୍ଘାଟନ, ମେଳା ଉଦ୍ଘାଟନ ହେଉଛି। ଏହାର କର୍ତ୍ରୀ ହେଉଛନ୍ତି ରେଣୁକା ଦେବୀ ମିଶ୍ର। ତାଙ୍କର ସ୍ୱାମୀ ବିଗତ ଦିବଙ୍ଗତ ସ୍ୱାମୀ ମୋର ବନ୍ଧୁ ଥିଲେ। ଆମେ ସମସ୍ତଙ୍କୁ ପରସ୍ପରକୁ ଜାଣିଥିଲୁ। ୟା ଭିତରେ 27 ବର୍ଷ ବିତିଗଲାଣି। ଏକଥା ଚିନ୍ତା କରି ହେଉନି। ଏହାର ଯେତେବେଳେ ଭ୍ରୂଣ ଅବସ୍ଥାରେ ଥିଲା ଏ ବହି ମେଳା, ସେଠୁ ଏପର୍ଯ୍ୟନ୍ତ ମୁଁ ସବୁ ଲକ୍ଷ୍ୟ କରି ଆସୁଛି ଓ ଅନେକ ଥର ମଧ୍ୟ ଯୋଗ ଦେଇଛି ଏ ସଭା ସମିତିରେ। ମୂଳ କଥା ହେଉଛି ବର୍ତ୍ତମାନ ଗୋଟେ ସମୟ ଆସି ପହଞ୍ଚିଛି, ଗୋଟେ ଘଡ଼ିସନ୍ଧି ବେଳ ଯାହାକୁ କୁହାଯାଏ। ଘଡ଼ିସନ୍ଧି ବେଳରେ ଠିକ୍ ଚାଲିଥିଲା 1990 ମସିହା ଯାକେ। 1990 ମସିହାରେ ଗୋଟେ ଘଟଣା ଘଟିଲା। ସେଟା ହେଉଛି ଅର୍ଥନୈତିକ ବ୍ୟବସ୍ଥା। ତାକୁ କୁହାଯାଏ ନରସିଂହ ରାଓ ଆଉ ମନମୋହନ ସିଂ ଯେତେବେଳେ ମନ୍ତ୍ରିମଣ୍ଡଳ ଗଢ଼ିଲେ କେନ୍ଦ୍ରରେ, ଗ୍ଲୋବାଲାଇଜେସନ୍ ବୋଲି ଗୋଟେ ଚିନ୍ତା ତାଙ୍କ ମୁଣ୍ଡକୁ ଆସିଲା। ସେ କହିଲେ ଯେ ଅର୍ଥନୀତିକୁ ମୁକ୍ତ କରିଦିଆଯାଉ, ମୁକ୍ତ ବାଣିଜ୍ୟ। ଏ ମୁକ୍ତ ବାଣିଜ୍ୟ ସାଙ୍ଗରେ ଯୋଡ଼ା ହେଇଛି ଆଉ ଗୋଟେ କଥା। ଯେଉଁ ପର୍ଯ୍ୟନ୍ତ କମ୍ୟୁନିଷ୍ଟ ରାଷ୍ଟ୍ରମାନେ ଥିଲେ, ସୋଭିଏଟ୍ ରଷିଆ ଓ ଚାଇନା ପ୍ରଭୃତି, ଯେତେବେଳେ କମ୍ୟୁନିଜମ ଚାଲିଥିଲା ଓ ପୃଥିବୀଟା ବାଇପୋଲାର ଥିଲା, ଆମେରିକା ଓ ରଷିଆ ଭିତରେ କୋଲ୍ଡ ୱାର୍ ଚାଲିଥିଲା, ସେ ପର୍ଯ୍ୟନ୍ତ କେହି ଚିନ୍ତା କରୁନଥିଲେ ଯେ ଧନର ଗୋଟେ ଆବଶ୍ୟକତା ଅଛି। ବିଶେଷତଃ ଆମେ ସ୍ୱାଧୀନତା ପାଇଲା ପରେ 1947ରେ ଆମର ଗୋଟେ ଯେଉଁ ସ୍ୱାଧୀନତା ଆମେ ପାଇଥିଲୁ ଅତି ଦରିଦ୍ର ଅବସ୍ଥାରେ। ମହାତ୍ମା ଗାନ୍ଧୀ ଆମକୁ ଶିକ୍ଷା ଦେଇଥିଲେ ଯେ ଖଣ୍ଡେ ଖଦି ପିନ୍ଧି ଅଳ୍ପ କିଛି କୁଟି ଖାଅ ଓ ସେଥିରେ ବ୍ରିଟିଶ ସହିତ ଅର୍ଥନୈତିକ ସହଯୋଗ ରଖ ନାହିଁ। ତାମାନେ ଦାରିଦ୍ର୍ୟକୁ ଅବଲମ୍ବନ କଲେ ତୁମେ ଶତ୍ରୁକୁ ଜୟ କରିପାରିବ। ଇଏ ଗୋଟେ ବ୍ରତ ଥିଲା। 1990 ମସିହାରେ ଏଇଟା ଭାଙ୍ଗିଗଲା। ଆପଣମାନେ ସବୁ ବୁଦ୍ଧିଜୀବୀ ଲୋକ ଏଇଟା ବୁଝୁଥିବେ। ଦେଖନ୍ତୁ, ଆଜି ଯେଉଁ ମୋଟର ଗାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେଉଁ କୋଠା ବାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆପଣମାନଙ୍କର ଯେଉଁ ଅଭିଳାଷ, ଯେଉଁ ଆୟ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯେଉଁ ପ୍ରକାର ବିଳାସ ବ୍ୟବସ୍ଥା ସବୁ ଚାଲିଛି, ହଠାତ୍ ଗୋଟେ ବିସ୍ଫୋରଣ ହେଇଛି। 1990ରୁ ଏଇ 30 ବର୍ଷ ଭିତରେ ଗୋଟେ ବିସ୍ଫୋରଣ ହେଇଛି। କେବଳ ଅର୍ଥନୈତିକ ନୁହେଁ, ଗୋଟେ ମାନସିକ ବିକାଶ ମଧ୍ୟ ଘଟିଯାଇଛି। ଆମର ଚିନ୍ତା ବ୍ୟାପକ ହେଇଯାଇଛି। ଆମେ ବର୍ତ୍ତମାନ ବିଶ୍ୱ ତରଫ ବିଷୟରେ ଚିନ୍ତା କରୁଛୁ। ଆମେ ସେତେବେଳେ ପ୍ରାଦେଶିକ ଚିନ୍ତାରେ ଥିଲୁ। ଇଏ ସତ୍ତ୍ୱେ ଗୋଟିଏ କଥା ଲକ୍ଷ୍ୟ କରାଯାଉଛି, ବହି ବିକ୍ରି ଚାଲିଛି ଠିକ୍। ବହି ଯେଉଁ କହନ୍ତି ଲୋକ ଯେ ବହି ପଢ଼ୁନାହାନ୍ତି, ବହି କିଣୁନାହାନ୍ତି, ଏଇଟା ସତ୍ୟ। କିନ୍ତୁ ଆମେ ଯେଉଁ ମାରାତ୍ମକ ବିଷୟ ଭାବୁଛୁ ଯେ ବହି ମରିଯିବ ଦିନେ, ଏଇଟା ଏତେ ଦୁର୍ଭାଗ୍ୟ ପର୍ଯ୍ୟନ୍ତ ଯାଇନାହିଁ ଘଟଣା। କିନ୍ତୁ ବର୍ତ୍ତମାନ ଗୋଟିଏ କ୍ରାଇସିସ୍ ପହଞ୍ଚିଛି, ମୂଲ୍ୟବୋଧର କ୍ରାଇସିସ୍। ମୂଲ୍ୟବୋଧର କ୍ରାଇସିସ୍ର ଅର୍ଥ ହେଉଛି ଯୋଡ଼ିଏ ବହି ଥୁଆ ହେଇଛି ପାଖାପାଖି। ଗୋଟେ ଲାଇବ୍ରେରୀକୁ ଆପଣ ଗଲେ ବା ଗୋଟେ ବହି ଦୋକାନକୁ ଗଲେ ବା ବହି ମେଳାକୁ ଦେଲେ, ଯୋଡ଼ିଏ ବହି ପାଖାପାଖି ଥୁଆ ହେଇଛି। କେଉଁ ବହିଟିକୁ ଆପଣ କିଣିବେ? ଯେଉଁ ବହିକୁ ଆପଣ ଖେଳେଇକିରି ଦେଖିଲେ, ପ୍ରଥମ ପୃଷ୍ଠାରୁ ଆରମ୍ଭ କରିକି କିଛି ବାଟ ଗଲା ପରେ ଦେଖିଲେ ଗୋଟେ ପ୍ରେମ କଥା ଲେଖା ହେଇଛି, ଗୋଟେ ଲଘୁ କଥା ଲେଖା ହେଇଛି, ଗୋଟେ ହାସ୍ୟ କଥା ଲେଖା ହେଇଛି, ଗୋଟେ ବ୍ୟଙ୍ଗ ଲେଖା ହେଇଛି, ବିଦ୍ରୂପ ଲେଖା ହେଇଛି। ଆଉ ଆମ ବହିଟା ଯେଉଁଟା ଅଛି, ସେ ଅଛି ଗୋଟେ ମଣିଷର ଭାଗ୍ୟ ସମ୍ପର୍କରେ, ଡେଷ୍ଟିନି ସମ୍ପର୍କରେ, ବିଶ୍ୱର ବ୍ୟାପକତା ସମ୍ପର୍କରେ, ବ୍ରହ୍ମାଣ୍ଡ ତତ୍ତ୍ୱ ବିଷୟରେ। ଏ ଦୁଇଟା ବହିରୁ ସାଧାରଣ ପାଠକ କାହାକୁ ନେବ, ଚୁଜ୍ କରିବ? ଯେଉଁଟା ସେ ବୁଝିପାରୁଛି। ବୁଝିବା ମାନେ ଏପର୍ଯ୍ୟନ୍ତ ଆମର ଅବବୋଧରେ ଆମେ ତାକୁ ଶିକ୍ଷା ଦେଇନୁ ଯେ ଭଲ ଜିନିଷ କ'ଣ, ଉଚ୍ଚତର ମର୍ଯ୍ୟାଦାବନ୍ତ ଚିନ୍ତା କ'ଣ, ଏକଥା ସେ ଜାଣିନାହିଁ। କିନ୍ତୁ ବହି ମେଳାରେ ସେ ପହଞ୍ଚି ଯାଇଛି। ତା ପାଖରେ କିଛି ପଇସା ଅଛି ଓ ସେ ବ୍ୟୟ କରିବାକୁ ଚାହୁଁଛି ଓ ସେ ଜାଣିଛି ଯେ ବହି କିଣିଲେ ଅନେକ ଲୋକ ମଧ୍ୟ ଭାବିବେ ଯେ ଇଏ ଗୋଟେ ବିଦ୍ୟାର ୟାର ଆଦର ଅଛି, ଗୋଟେ ଜ୍ଞାନୀ ବ୍ୟକ୍ତି ହେଇଥିବ,
ये गोटे संप्रदाय व्यक्ति जो मान लर्निंग प्रति बहुत श्रद्धा रही ये एक विडंबना वर्तमान जुगे विडंबना है साहित्यर आम देखुचु जिते गल्प उपन्यास बाहर कविता बाहर ये धीरे धीरे उच्चर तलू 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 जाऊँ यार मान जो मैंने मानदंड निरूपण करुँच से चिंता करवा देखु आपण बही बिक्री हम विशेष कारण जड़े पब्लिशर मत कहते आज्ञा आपन को मिछ खबर दि जाऊँगी या कोई पकेट रू 10,000 बाहर कर मत देले कहलिए कौन ना आपण मिछ खबर पाँच बही बिक्री हो नहीं बही बाजार खोला गला कोटी कोटी टंका सेंट्रल गवर्नमेंट दौर किण बी करेंगे आपण मान को पब्लिशर न दई थे कि जाए से नहीं किंतु बही बिक्री हो लुचाऊँ अच्छा प्रत्येक वर्ष जो बही मेला सरे जो आय व्यय तालिका बाहर देखा जाए प्रत्येक मेल कि लाभ होता है कहीं कहे नहीं आम क्षति होगा बोली प्रत्येक जो मैंने दुकान कर हल नहीं स्टेटमेंट मु कलेक्ट करे से कहते आम भल बिक्री होता किंतु टोटाल धारणा हूँ बही भल बिक्री होना ये जो तारतम्य ये तारतम्य पछाड़ गोटे मनोवृत्ति अच्छी से मनोवृत्ति हूँ दारिद्र्य को घृणा करूच ठीक किंतु दारिद्र्य बेले उच्च चिंता थिला वर्तमान धनाढ़ हो गल धनाढ़ हो गले निम्न चिंता को तुम खसी पड़ल से सबुठ बेसी बही बिक्री हुए निम्नतर चिंतार बही बिक्री हुए जे आपण को उत्त्यक्त करे जे आपण को विपथगामी करे जो बही रे पर निंदा थाए पर कुच्छा थाए ताकू ही आम श्रेष्ठ पुस्तक बोली कहूँ बर्तमान कौन सी नुआ पुस्तक कौन सी नुआ आइडिया कौन सी नुआ ग्रह को किए गला कौन सी उपादान कला ये विषय में आम कौन सी तदबीर रखु ना साहित्य कहले गोटे नेगेटिव थट उपर चलला ये आरंभ है ग्लोबालाइजेशन 1990 मसीह ये डाउनफॉल है बर्तमान आपण मैंने तेणु ये गोटे मंच ये मंचर ये सब विचार हवा कथा बदी आनंदर कथा जे आज जो 5 जन वक्ता वक्तृता देले एमान चिंता भीतर लक्ष्य कली गौर हरव गोटे नुआ कथा कहले से कथाटी हूँ आम ये जो मंचटी आज होती बही बिक्री संगे यही आलोचना चक्र चालू रहू ये परंपरा चालू रहू मुझे रेणुका मिश्र को आयोजक मान धन्यवाद दे नमस्कार कर विदाय नमस्कार।